ଗୋଟେ କଥା ଜାଣିଛନ୍ତି, ଆମେ ସବୁବେଳେ ଦେଖିଥାଉ, ଯେତେବେଳେ ଗୋଟେ ଲୋକ ମରିଯାଏ କି ମୃତ୍ୟୁବରଣ କରିଯାଏ, ତାକୁ ଆମେ ଧଳା କପଡ଼ାରେ ଘୋଡ଼େଇ ଦେଉ। କିନ୍ତୁ ସେ ଭାବିଲେ, ଜୀବନ ସାରା କେତେ ସାରା ରଙ୍ଗୀନ ବେରଙ୍ଗର କପଡ଼ା ପିନ୍ଧିବା ପାଇଁ ସେ କେତେ ସାରା ରୋଜଗାର କରିଥାଏ, କେତେ ପରିଶ୍ରମ କରିଥାଏ, କେତେ ପ୍ରକାରର କର୍ମ ମଧ୍ୟ କରିଥାଏ ନିଜ ପରିବାରକୁ ପିନ୍ଧିବା ପାଇଁ, ନିଜେ ପିନ୍ଧିବା ପାଇଁ। କିନ୍ତୁ ସେ ଧଳା କପଡ଼ା ଘୋଡ଼େଇ ହେଇଥିଲା ବେଳେ ଜାଣିପାରେନି ଯେ ସେ ଧଳା କି କଲର୍। କିନ୍ତୁ ଆମେମାନେ ତାକୁ ଘୋଡ଼େଇ ଦେଇଥାଉ। ଯିଏ ତିଆରି କରିଥାଏ ସେ ବିକିଦିଏ, କେବେ ପିନ୍ଧେନି। ଆଉ ଯିଏ ଆଣେ ସେ ଟୋଟାଲି ହିଁ ପିନ୍ଧେନି। ଆଉ ଯାହା ଉପରେ ଘୋଡ଼ା ଯାଏ, ସେ ଜାଣି ହିଁ ପାରେନି ଏ ଧଳା କଲର୍ କି କ'ଣ। ତାହେଲେ ଏଇ କର୍ମମୟ ଜୀବନ ଭିତରେ ମଣିଷ ଏତେ ଅହଙ୍କାର କ'ଣ ପାଇଁ କରୁଛି? ସବୁ ମୋର, ମୋର, ମୋର। ଆରେ, ଗଲାବେଳେ କିଛି ନେଇକି ଯିବନି। ଖାଲି ଗୋଟେ ଧଳା କପଡ଼ା ଉପରେ ଢାଙ୍କି ଦିଆଯିବ କିଛି ସମୟ ପାଇଁ। ତାପରେ ତାକୁ ପୋଡ଼ି ଦିଆଯିବ କି ପୋତି ଦିଆଯିବ। କିନ୍ତୁ ଜୀବନରେ କଲାବେଳେ କ'ଣ ନେଇକି ଯିବ? ଯାହା ଅର୍ଜିଥିବା କର୍ମ, ନିଜ ପରିବାରକୁ, ନିଜ ସମ୍ପର୍କୀୟ, ନିଜ ପରିବେଶରେ ଯାହା ଭୋଗିବେ, ତାରି ଭିତରେ ଯାହା କର୍ମର ମାନେ ପରିଣତିଟା ଯାହା ଭୋଗିବେ। ଅଦରୱାଇଜ୍ ତା ପାଖରେ ଆଉ କିଛି ହିଁ ନଥାଏ। ରଙ୍ଗୀନ କପଡ଼ାର ଆଶା କରୁଥିବା ମଣିଷଟି ଧଳା କପଡ଼ାର କଲର୍ ବି ଜାଣିପାରେନି। ତ ଭାବିପାରନ୍ତୁ, ମଣିଷର ମୋର ବୋଲି ଅହଙ୍କାର କିଛି ନଥାଏ। ଜୟ ହିନ୍ଦ, ଜୟ ଶ୍ରୀରାମ।